ଯେଉଁ ରେଳ ଦୁର୍ଘଟଣାରେ ଯେମିତି ମୁଁ ଗତେ ଆଗରୁ କହିଥିଲି ଶେଷ ଗୋଟିଏ ବଗିର ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି ଆଉ ଇତିମଧ୍ୟରେ ମୃତ୍ୟୁ ସଂଖ୍ୟା 288 ପର୍ଯ୍ୟନ୍ତ ପହଞ୍ଚିଛି ଏବଂ ଅଳ୍ପ ଯେଉଁ ରହିଛି ବର୍ତ୍ତମାନ ତାକୁ ଦେଖା ହେଉଛି ତେଣୁ ଯାହା ବାହାରିବ ଆମେ ଆପଣମାନଙ୍କୁ ପୁଣି ଜଣାଇବୁ ଦୁର୍ଘଟଣା ଯେଉଁମାନେ ଆହତ ହୋଇଥିଲେ ତାଙ୍କର ସଂଖ୍ୟା ଆସ୍ତେ ଆସ୍ତେ କମୁଛି କାରଣ ସେମାନେ ଛାଡ଼ିକି ଗଲେଣି ଯେଉଁମାନେ ଇଏ ହେଇକି ସଂଖ୍ୟା କମୁଛି 800 ପାଖାପାଖି ହୋଇଗଲେଣି ତାମାନେ ହସ୍ପିଟାଲରୁ ଡିସଚାର୍ଜ ହେବା ଆରମ୍ଭ ହୋଇଛି ସେମାନେ ଯାଉଛନ୍ତି ସୋ ବ୍ରଡ୍ ଇଏ ହେଲା ଯେ ଆମର 288 ଡେଥ୍ସ ରିପୋର୍ଟେଡ୍ ଆଉ ଯେଉଁ 1050 ପାଖାପାଖି ଥିଲେ ଇଞ୍ଜୁର୍ଡ଼ ସେଥିରୁ 200 ପାଖାପାଖି 200-250 ଲୋକ ଗଲେଣି ନିଜ ଘରକୁ ଗଲେଣି ଇତିମଧ୍ୟରେ ଆମେ ସେଠି ଯେଉଁ ଡେଡ୍ ବଡି ଆଇଡେଣ୍ଟିଫିକେସନ୍ ମୁଁ ଯେମିତି କହିଥିଲି ଡେଡ୍ ବଡି ଯେଉଁ ଅଛି ପାଇଛୁ ତାର ଡିସ୍ପୋଜାଲ୍ ପାଇଁ ଯେଉଁ ସିଷ୍ଟମ୍ ହେଉଛି ପ୍ରଥମେ ତାଙ୍କୁ ଅଣାଯିବ ଇନକ୍ୱେଷ୍ଟ କରାଯିବ ଇନକ୍ୱେଷ୍ଟ କଲାପରେ ଯେଉଁମାନଙ୍କର ଆଇଡେଣ୍ଟିଫିକେସନ୍ ହେବ ତାଙ୍କର ଅଟୋପ୍ସି କରିକି ତାଙ୍କୁ ଆମେ ଦେଇଦେବୁ ଆଉ ଯେଉଁମାନଙ୍କର ଆଇଡେଣ୍ଟିଫିକେସନ୍ ହେବ ନାହିଁ ତାଙ୍କ ଅଟୋପ୍ସି ପାଇଁ ଆମେ ମେଡ଼ିକୋ ଲିଗାଲ୍ ପ୍ରୋସିଜିଓର ଆଡ଼ପ୍ଟ କରିବୁ ଯେଉଁଟା ମୁଁ ଗତଥର କହିଥିଲି ଭୁଲରେ 72 hours କହିଦେଇଥିଲି ସେଇଟା ହେଉଛି 48 hours ପରେ ଆମେ ଚାହିଁଲେ ଡିସ୍ପୋଜ୍ କରିପାରିବା ଆମେ ତାପରେ ଆମର ବେଶୀ ଦିନ ସେଇ ଯେଉଁ ଜାଗାରେ ରହିଲେ ଆମର ଅସୁବିଧା ହେବ ଆମ ମର୍ଚୁଆରୀ ଟେମ୍ପରେଚର୍ କଣ୍ଟ୍ରୋଲ୍ ଟିକେ ଦରକାର ତେଣୁ ଆମେ ନିଷ୍ପତ୍ତି କରୁଛୁ ୟୁନିଅନ୍ ହୋମ୍ ସେକ୍ରେଟାରୀ ୟୁନିଅନ୍ କ୍ୟାବିନେଟ୍ ସେକ୍ରେଟାରୀ ସମସ୍ତଙ୍କ ଆମକୁ କହିଲେ ତାପରେ ଆମେ ଏମ୍ସ ଭୁବନେଶ୍ୱର ସହିତ ବି ସେମାନେ କଥା ହେଲା ପରେ ଏମ୍ସ ଭୁବନେଶ୍ୱର ରାଜି ହୋଇଛି ଏବଂ ଭୁବନେଶ୍ୱରରେ ଅନ୍ୟ ଆମର ଯେତେ ମେଡ଼ିକାଲ କଲେଜ ଅଛି ଯେତେ ବଡ଼ ହସ୍ପିଟାଲ ଅଛି ସବୁର ଯେତେ ଅଛି ଶବ ଗୃହ ତାକୁ ଆମେ ବ୍ୟବହାର କରି ଚେଷ୍ଟା କରିବୁ 160 ବଡ଼ିକୁ ଭୁବନେଶ୍ୱର ଆଣିକି ସେଇ ମର୍ଚୁଆରୀରେ ରଖିବା ପାଇଁ ତାପରେ ଯେଉଁମାନେ ଆସିବେ ତାଙ୍କର ଚିହ୍ନଟ ପାଇଁ ସେମାନଙ୍କୁ ଆମେ ଭୁବନେଶ୍ୱରରେ ରଖିବୁ ଏବଂ ଆମେ ତାଙ୍କୁ ଗୋଟିଏ ଜାଗାରେ ରଖି ତାଙ୍କୁ ଆମେ ବିଭିନ୍ନ ଜାଗାକୁ ଆମ ଅଫିସରମାନେ ନେଇକି ଯିବେ ସେମାନେ ଭୁବନେଶ୍ୱରକୁ ଜାଣିନଥିବେ ଏପଟ ସେପଟ ବୁଲିବାର ଆବଶ୍ୟକତା ପଡ଼ିବନି ଆମେ ତାଙ୍କୁ ନେଇକି ଯେଉଁଠି ଥିବ ତାଙ୍କର ଆମେ ସେ ବଡ଼ି ବ୍ୟାଗ୍ରେ ଗୋଟେ ଫଟୋ ରଖାହେଉଛି ତାଙ୍କର ଅନ୍ୟାନ୍ୟ ତାଙ୍କ ବଡ଼ିରୁ ଯଦି କିଛି ବାହାରିଛି କେଉଁଠି ଆଧାର କାର୍ଡ଼ଟେ ବାହାରିଛି କି କେଉଁଠି ଯାହା ବାହାରିଛି ଯଦି ଯାହା ପାଇଲୁ ତାକୁ ମଧ୍ୟ ରଖିଛୁ ସବୁ ଜିନିଷ ଦେଖାଇବୁ ତାପରେ ତା ପ୍ରକ୍ରିୟା ଭିତରେ ଯେତିକି ଚିହ୍ନଟ ହୋଇପାରିବ ଭଲ କଥା ଆଉ ଆଜି ମଧ୍ୟ ଆଉ ଗୋଟିଏ ନିଷ୍ପତ୍ତି ହୋଇଛି ଆମ ଷ୍ଟେଟ୍ ଫୋରେନ୍ସିକ୍ ଲାବୋରେଟୋରୀ ବର୍ତ୍ତମାନ ଆଉ ବଡ଼ି ଯେତିକି ରହିଲା ଯେଉଁଟା ଆଇଡେଣ୍ଟିଫାଏ ହୋଇନି ତା'ର ମଧ୍ୟ ଆମେ ଫୋରେନ୍ସିକ୍ ଏଭିଡେନ୍ସ ନେବା ଆରମ୍ଭ କରିବୁ DNA ସାମ୍ପଲିଂ ବା ଅନ୍ୟାନ୍ୟ ଯାହା ଅଛି ସେଇଟା କରିବେ ସେମାନେ ରେସ୍କ୍ୟୁ ଅପରେସନ୍ ବର୍ତ୍ତମାନ ଲାଷ୍ଟ ବଗି ଯେଉଁଟା ରେଲୱେ ଟ୍ରେନ୍ ଇଏ କଲାପରେ ଏବେ ଦେଖିବେ ଆପଣଙ୍କ 17 ବଡ଼ି ବାହାରିଲା ଆଉ ଖୋଜାଖୋଜି ଚାଲିଛି ବର୍ତ୍ତମାନ ଚାଲିଛି ଆଶା କରୁଛୁ କାରଣ ସେ ଯେଉଁ କ୍ରେନ୍ରେ ଯେଉଁ ମୁଭମେଣ୍ଟ କରିବାଟା ବହୁତ କଷ୍ଟ ହେଉଥିଲା ତାକୁ ବାହାର କରି ସେମାନେ ଚେଷ୍ଟା କରୁଛନ୍ତି ସୋ ହୋପ୍ଫୁଲି ଜଲ୍ଦି ହୋଇଯିବ।